ଟିକେ ଆଜି ସନ୍ଧ୍ୟାବେଳେ ଇଚ୍ଛା ହଉଥିଲା ଟିକେ ଗୁପଚୁପ ଫୁପଚୁପ ଖାଇଥାନ୍ତେ। ଗୁପଚୁପ ଇଚ୍ଛା ହଉଛି ଯାହା କହିଲେ। ମୁଡ୍ ଭଲ ନାହିଁ କୁଆଡେ ମତେ ଉଠିବା କଥା ଏଠୁ ଟୋଟାଲ ଉଠିବା କଥା ମତେ କହିବନି ଭାଇ। ଗୁପଚୁପ ଖାଇବା ପାଇଁ କଣ ମୁଡ୍ ଦରକାର ଭାଇ? ଟୋଟାଲ ମତେ ଉଠିବାକୁ କହୁନା। ଦିନ ସାରା ତ ଆଉ କୁଆଡେ ଆଜି ଗଲି ପୁରା ମତେ ଭଲ ଲାଗୁନି ମୁଁ ଟିକେ ବସେ ଟିକେ। ହେଇ ଦେଖିଲୁଣି ଗୋଟେ ଜିନିଷ ଏ ଯୋଉ ଝଗଡା ଯୋଉ ପାଟି ଗୋଳ କରୁଛନ୍ତି ସେଠି ଯୋଉ ମାଡ ଗୋଳ ଚିଆର ଫିଆର ଉଡୁଛି ପର ଝଗଡାରେ ଭାଇ ମୁଣ୍ଡ ପୁରାନା ନା ମତେ କହନା ସେଥିରେ ମୁଣ୍ଡ ପୁରେଇବାକୁ। ତୁ ବା ନିଜେ ଯାଉ ପର ଝଗଡାରେ ମୁଣ୍ଡ ପୁରଉ ନା ଭାଇ ଭାଇ ତୁ ଠିକ କଥା ତାହେଲେ କହୁଛୁ କିନ୍ତୁ ତୁ ମତେ ଦିନେ ଶିଖେଇଥିଲୁ ପର ଝଗଡା ଯୋଉଠି ଦେଖିବୁ ତୁ ସେଠି ଟିକେ ଦେଖିବୁ ଠିଆ ହେଇକି ଚପଲ ଉଡୁଛି ଆମେ ଝିଅ ନା କେବେ ମୁଁ ଯାଉଛି ଭାଇ ଭାଇ କଣ ଝିଅ ବୋହୁ ସ୍ତ୍ରୀଠୁ ଦୂରେ ଦେ ଆମେ ଆଜିଠୁ ଗୋଟେ ପ୍ରତିଜ୍ଞା କର ଆଜି ଝିଅ ବୋହୁ ନିଜେ କହେ ମୁଁ ଆଜି କହୁଛି ଆଜିଠୁ ଆମେ ଦୂରରେ ତୁ ହଁ ଝିଅ ଏଭଳିଆ ସ୍ତ୍ରୀ ସୁନ୍ଦରୀ ସ୍ତ୍ରୀ କେବେ ଝଗଡା କରିବେ ତତେ ଲାଗୁଛି? ସୁନ୍ଦରୀ ସ୍ତ୍ରୀ ଝଗଡା କରନ୍ତି କି କଥା ଇଏ ତୁ ଚଷମା ଫସମା ଦେଇ ସେଠିକି ଯାଇକି ଠିଆ ହେଇଗଲୁ ଏବେ ତୁ ନିଜେ କହୁଥିଲୁ ଏବେ ତ ଏ ଭଗବାନ ଭାଇ ତୁ ଶୁଣୁ ତୁ ଏବେ ନିଜେ କହୁଥିଲୁ ଏତେ ସୁନ୍ଦରୀ ସ୍ତ୍ରୀ କେବେ କାହା ପୁଅ ସହିତ ତା ମୁହଁକୁ ଦେଖି ସେ ଯୋଉ ପୁଅ ମୁହଁଟାକୁ ସୁନ୍ଦରୀ ସ୍ତ୍ରୀ ସେ ଝଗଡା କରିବ କଣ ସ୍ତ୍ରୀ ଚାଲ ମାରିବା ତାକୁ ସେ ଭଗବାନ ହଉ ଚାଲୁ ଚାଲ ଯିବା ଦେଖିବା କଣ ଚାଲ ଆସୁନୁ ଦେଖିବା ତୁ କହିଲୁ ବ୍ଲକ୍ କରୁଥିଲେ ସରିଗଲାଣି ଚାଲ କଣ କରୁଥିଲେ ବ୍ଲକ୍ କରୁଥିଲେ ବ୍ଲକ୍ କରୁଥିଲେ ବ୍ଲକ୍ କରୁଥିଲେ ମାଡ଼ ଚପଲ ବ୍ଲକ୍